ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ପର୍ବରୁ ଆମର ନୂଆ ବର୍ଷ ଆରମ୍ଭ ହେଉଛି, ଆପଣ ତ ସମସ୍ତେ ଜାଣିଥିବେ, କାହିଁକିନା ଆମେ ଓଡ଼ିଆ ତ, ଓଡ଼ିଆମାନେ ତ ଏତିକି ଜାଣିଥିବେ। ମୁଁ ଫାଷ୍ଟ ସକାଳୁ ଉଠିକରି ସବୁ କାମ ସାରି ଆସିଛି ଦାଣ୍ଡକୁ ଝୋଟି ଦେବାକୁ। ଦେଖିପାରୁଥିବେ, ରଙ୍ଗମାଟି ଲିପିକିରି ମୁଁ ମୁରୁଜରେ ଝୋଟି ଦେଉଛି। ତ ନୂଆ ବର୍ଷର ନୂଆ ସକାଳଟି ଆପଣଙ୍କମାନଙ୍କ ପାଇଁ ଢେର ସାରା ଖୁସି ନେଇ ଆସୁ, ସମସ୍ତଙ୍କର ସ୍ୱପ୍ନ ଇଚ୍ଛା ପୂରଣ ହେଉ। ତ ଝୋଟି ତ ଦେଖୁଥିବେ, ଦେଖିପାରୁଥିବେ, କମ୍ପ୍ଲିଟ୍ ହେବାକୁ ଆଉ ଟିକିଏ ବାକି ଅଛି। ଆମ ଘରର ପୂଜା ପର୍ବରେ ଆମେ ଏମିତି ଦାଣ୍ଡରେ ଝୋଟି ଦେଉ, ଶୁଭ ବୋଲି ଆମେ ଭାବୁ। ତ ଦେଖିପାରୁଥିବେ, ଝୋଟିଟି ମୋର ସମ୍ପୂର୍ଣ୍ଣ ହେଇସାରିଛି। ମୁଁ 2ଟି ଝୋଟି ଦେଇଛି, ଏପଟେ ଆଉ ସେପଟେ। ତ ଏଇ ଝୋଟିଟି ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣେଇବେ। ତ ଚାଲ ଦେଖିବା, ବାବା ଏଠି ନଡ଼ିଆ ଛଡ଼ଉଛନ୍ତି, କାହିଁକି ନା ସକାଳ ପୂଜା ହେବ ଘରେ। ଯେତେ ଜଲ୍ଦି ପୂଜା ସରିବ, ସେତେ ବାହାରକୁ ଆମେ ଯିବୁ, ମନ୍ଦିରକୁ ଆମେ ଯିବୁ। ତ ମୁଁ ଆସିଯାଇଛି ଏଠି ଆମ୍ବ କାଟିବା ପାଇଁ, କାହିଁକି ନା ସିଜନର ପ୍ରଥମ ଆମ୍ବ, କଞ୍ଚା ଆମ୍ବ ଆମ ଇଷ୍ଟ ଦେବୀକୁ ଭୋଗ ଲାଗିବ। ଯେତେ ପର୍ଯ୍ୟନ୍ତ ଘରେ ଭୋଗ ଲାଗିନି, ସେତେ ପର୍ଯ୍ୟନ୍ତ ଘରେ ଆମ୍ବ କେହି ଖାଆନ୍ତିନି। ଏହି ଦିନରେ ହିଁ ଆମ ଘରେ କଞ୍ଚା ଆମ୍ବ ଆଉ ଚଣା ପୂଜା କରାଯାଏ। ଆଉ ଆଜି ପଣା ସଂକ୍ରାନ୍ତି, ତ ପଣା ବି ଭୋଗ ହେବ। ତ ମୁଁ ସେଥିପାଇଁ ଛୋଟ ଛୋଟ କରି ଆମ୍ବ କାଟି ଦେଉଛି, ପଣାରେ ପକାଯିବ ଏଇ ଆମ୍ବ କଟାଟାକୁ। ତ ଆମ୍ବ କଟା ତ ମୋର ହେଇଗଲା, ଏବେ ବନେଇବା ପଣା ଭୋଗ ପାଇଁ। ଗ୍ଲାସ୍ଟି ପଣା ବନେଇବି ଭୋଗ ପାଇଁ। ତ ସେଥିରେ ଆମ୍ବ, ଚଣା, କଦଳୀ ଆଉ ଗୁଡ଼ ପଡ଼ିବ। ଗୁଡ଼ ପଡ଼ିକିରି ପଣା କରାଯିବ, ଆଉ ଟିକିଏ ଦହି ପଡ଼ିବ ଖଟା ପାଇଁ। ତ ଯେମିତି ଆମ ଘରେ ଆମ୍ବ ପଣା ପୂଜା କରାଯାଏ, ସେମିତି ପଣା ମୁଁ ବନଉଛି, କାହିଁକିନା ବୋଉ ମୋତେ ଏମିତି ହିଁ କହିଥିଲା ପଣା ବନେଇବାକୁ, ତ ମୁଁ ବନେଇ ଦେଉଛି। କାହିଁକିନା ବୋଉ ପୂଜାରେ ବ୍ୟସ୍ତ ଅଛି, ତ କାମ ଟିକେ ଜଲ୍ଦି ସରିଯିବ, ସେଥିପାଇଁ ମୁଁ ବନେଇ ଦେଉଛି। ଘରେ ସମସ୍ତେ ବ୍ୟସ୍ତ କାମରେ, ନିଜ ନିଜ କାମ ନିଜେ ନିଜେ କରିଚାଲିଛନ୍ତି। ସକାଳ କାମ ଜାଣିଥିବେ, ବହୁତ କାମ ଥାଏ। ତ ଏଇ ପଣା ମୁଁ ବନଉଛି। ଚଣା ପକେଇଲି, ଆଉ ସବୁ ପକେଇ ସାରିଲା ପରେ ଲାଷ୍ଟରେ ପକେଇବି ମୁଁ ଦହି ଖଟା ପାଇଁ। ଦହି ପକେଇକି ମିକ୍ସ କରିବି। ଲାଇଫରେ ଯେମିତି ଖଟା ମିଠା ରହିବା ଦରକାର, ସେମିତି ପଣାରେ ବି ଖଟା ମିଠା ରହିଲେ ପଣାର ମଜା ଆସେ। ଲାଇଫରେ ଖଟା ମିଠା ରହିଲେ ଲାଇଫରେ ମଜା ଆସେ, ନହେଲେ ଲାଇଫ ପୁରା ବୋରିଂ। ତ ପଣା ତ ରେଡ଼ି ହେଇଯାଇଛି। ଆମ ଲାଇଫ୍ ପରି ଏଇ ପଣା ବି, ସବୁର ମିଶ୍ରଣ ସମାନ ନ ରହିଲେ ପଣାର ମଜା ନାହିଁ। ଲାଇଫରେ ବି ସମାନ ରହିଲେ ଲାଇଫର ମଜା ନାହିଁ। ସେଥିପାଇଁ ଭୋଗ ପାଇଁ ପଣା ରେଡ଼ି। ଚାଲ, ବୋଉ କ'ଣ କରୁଛି ଦେଖିବା। ବୋଉ ଆଜି ନୂଆ ବର୍ଷରେ ନୂଆ ଲୁଗା ପିନ୍ଧିଛି। ଆଉ ପୂଜା ତ ତାର ସରିବାକୁ ଆସିଲାଣି, ନଡ଼ିଆ ଭଙ୍ଗା ବି ସରିଲାଣି। ସିମ୍ପଲ୍ ପୂଜା ହୁଏ ଆମ ଘରେ। ପଣା ସଂକ୍ରାନ୍ତିର ପଣା ପୂଜା କରାଯାଏ, ଆଉ ନୂଆ ବର୍ଷର 2ଟା ଆଗ ପୂଜା କରାଯାଏ। ତ ବ୍ୟସ୍ତ ସମସ୍ତେ। ଦେଖିପାରୁଥିବେ, ମହାଲକ୍ଷ୍ମୀଙ୍କୁ ଭୋଗ ଲଗାଯାଏ, ଇଷ୍ଟ ଦେବୀକୁ ବି ଲଗାଯାଏ, ଆଉ ଅନ୍ୟ ଦେବାଦେବୀମାନେ ଅଛନ୍ତି, ସମସ୍ତଙ୍କୁ ଭୋଗ ଲାଗିବ। ଆଉ ଏଇ ପଣାରେ ନା କ୍ଷୀର ଆଡ଼୍ କରାଯିବ। ମୁଁ କ୍ଷୀର ପକେଇ ନଥିଲି, ବୋଉ ଆସିଲୁରୁ ସିଏ ମନ୍ଦିର ଘରେ ପକେଇଲା। ପୂଜା ବି କମ୍ପ୍ଲିଟ୍ ହେଇସାରିଲାଣି, ଆଉ ସବୁ କାମ ସରିଲା। ଏବେ ଯିବ ଏହି ପଣା ଫୁଲ ଯିବ ଏରୁଣ୍ଡି ପୂଜା ପାଇଁ। ତ ଫାଷ୍ଟ ପୂର୍ଣ୍ଣକୁମ୍ଭ ବୋଉ ସଜଉଛି, ପୂର୍ଣ୍ଣକୁମ୍ଭ ରଖିବ ବାହାରେ। ବାହାରକୁ ଯିବ ତ ବାହାର କାମ ନିଶ୍ଚୟ କରିବାକୁ ପଡ଼ିବ। ତ ପୂର୍ଣ୍ଣକୁମ୍ଭରେ ଆମ୍ବ ଡାଳ ଫୁଲ ଦେଇ ସଜେଇବ, କାହିଁକିନା ମେନ୍ ଗେଟ୍ରେ ପୂର୍ଣ୍ଣକୁମ୍ଭ ରଖିବାଟା ଶୁଭ ସେଥିପାଇଁ। ତ ନବବର୍ଷରେ ସମସ୍ତେ ଓଡ଼ିଆ ଘର ସମସ୍ତେ ପୂର୍ଣ୍ଣକୁମ୍ଭ ରଖିଥିବେ। ତ ବୋଉ ସିନ୍ଦୁର ଲଗେଇକିରି ଓମ୍ ବନଉଛି କୁମ୍ଭ ରଖିବା ପାଇଁ। ତ ଦେଖନ୍ତୁ, ଆସିଯାଇଛି ବୋଉ ବାହାରକୁ, ଏରୁଣ୍ଡି ପୂଜା ପାଇଁ ଫୁଲ ଦେଲା, ଆଉ ପଣା ପକେଇକିରି ସିଏ ପୂଜା କଲା। ଆଉ ଯେଉଁ ମୁଁ ସକାଳେ ଝୋଟିଟି ଦେଇଥିଲି, ବୋଉ ସେଇ ଝୋଟିକି ବୋଉ ପୂଜା କରିବ। ଦେଖନ୍ତୁ, ସକାଳ 9ଟା ବାଜିଛି, ପ୍ରବଳ ଖରା। ଆମତିକି ପୁଣି ଘଣ୍ଟେ 12ଟା ଭିତରେ ଆମତିକି ଯିବାକୁ ପଡ଼ିବ ମନ୍ଦିର। କେତେ ଖରା ହେଇନଥିବ। ବୋଉର ପୂଜା କାମ ସରିଲା, ଏବେ ସିଏ ବାହାରିଲା ମନ୍ଦିରକୁ, କାହିଁକି ଆପଣ ଜାଣିଥିବେ ଆଜି ହେଉଛି ମହାବୀର ହନୁମାନଙ୍କର ଜୟନ୍ତୀ, ତାଙ୍କର ଜନ୍ମଦିନ। ସେଥିପାଇଁ ଆମ ଗାଁ ସାହି ପାଖରେ ଛୋଟ ମନ୍ଦିରଟିଏ ଅଛି, ତ ଏଠି ପୂଜାର ଆୟୋଜନ ଅଛି, ତ ସିଏ ବାହାରିଲା ମନ୍ଦିରକୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବୋଉର ଲାଷ୍ଟ ପୂଜା ତୁଳସୀ ପୂଜା ତାର ତ କମ୍ପ୍ଲିଟ୍ ହେଲା। ତ ମୁଁ ରହୁଛି, ବା।